यूनिट 4 तमरो टीचर एज ए लीडर। हाँ, तो टीचर केमती जने लीडर हिसाब रे रोल प्ले करंती, आमे पिला माने केमती लीडर हिसाब रे रोल प्ले करंती ताको देखिथिले। पिला मानकर रोल ऑफ माने रोल एज ए लीडर आमे देखिथिले। आज आमे देखिबो टीचर एज ए लीडर। ओके, टीचर केमती जने लीडर हे परिबे। लीडरशिप माने कोन, गोटे नेता, गोटे किछि निष्पत्ति ସେମାନେ ନେଇ ପାରିବେ। लीडरशिप क्वालिटी ରହିବା ଦରକାର ସେଥିପାଇଁ। ହଁ, ତ टीचर କେମିତି ଜଣେ लीडर ହେଇପାରିବେ। टीचर ମାନେ लीडर ହିସାବରେ ଛାତ୍ର ମାନଙ୍କୁ ତମକୁ କଣ ଠିକ ପଥର ନେତୃତ୍ୱ ଦିଅନ୍ତି। ନେତା, ହଁ लीडर ମାନେ ନେତା, ତମେ କହୁଛ ନେତା ହଉଛି ତ ନେତା ଯଦି ସେ ନେତୃତ୍ୱ ଦବ ଛାତ୍ର ମାନଙ୍କୁ, ତ ତମକୁ ଟିଚର କଣ କରନ୍ତି, ଛାତ୍ର ମାନଙ୍କୁ ଠିକ ପଥରେ ନେତୃତ୍ୱ ଦେଇଥାନ୍ତି। ଠିକ ଦିଗରେ ତମକୁ ନେଇଥାନ୍ତି। ସେଥିପାଇଁ ଟିଚରଙ୍କୁ କୁହାଯାଏ ଗୋଟେ ଲିଡର। ସେମାନେ ଛାତ୍ର ମାନଙ୍କର ମାର୍ଗଦର୍ଶକ ହେଇଥାନ୍ତି। ଠିକ ପଥ ଦେଖାନ୍ତି, ତମକୁ ଉତ୍ସାହ ଦିଅନ୍ତି। ହେଲା, ତମ ନିଷ୍ପତ୍ତି ନିଅନ୍ତି, ତମକୁ ଠିକ ନିଷ୍ପତ୍ତି ମାନେ ନେଇପାରିବ ଯେମିତି ସେଟାକୁ ବୁଝାନ୍ତି। ଭଲ ଉଦାହରଣ ଗୁଡାକ ଦିଅନ୍ତି। ତମ ଭିତରେ ଆତ୍ମବିଶ୍ୱାସ ମାନେ ପେସେନ୍ସ, କିଛି ଦାୟିତ୍ଵ, ସମାନ ବ୍ୟବହାର, ଏଇ ସବୁ ଜିନିଷ ତମେ ଯେମିତି କରିବ ତାକୁ ତମକୁ କୁହନ୍ତି। ଓକେ, ତ ଟିଚର ଆଜ ଏ ଲିଡର ମାନେ ଛାତ୍ର ଓ ବିଦ୍ୟାଳୟ ଉନ୍ନତିରେ ଗୋଟେ ମାନେ ମୁଖ୍ୟ ଭୂମିକା ସେ ନିର୍ବାହ କରନ୍ତି। ତ ଟିଚର ଆଜ ଏ ଲିଡର, ସେଥିପାଇଁ ଟିଚର କୁ କୁହାଗଲା ଗୋଟେ ଲିଡର। ସେଇ ଛାତ୍ର ମାନଙ୍କ ନେତୃତ୍ୱ ଭଲ ଭାବରେ ନିଅନ୍ତି ବୋଲି। ଓକେ, ତ ଦେଖିବା ନୋଟ୍ସ ରେ କଣ ଅଛି। टीचर एज ए लीडर, concept of leadership, leadership ର concept କଣ। leadership is a process of influencing people to meet a goal। ପିଲାମାନଙ୍କୁ ଉତ୍ସାହ ଦେବା, ପିଲାମାନଙ୍କୁ ଇନଫ୍ଲୁଏନ୍ସ କରିବା, ତାକି ପିଲାମାନେ ତାଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରନ୍ତୁ, ତାକୁ କୁହାଗଲା ଲିଡରସିପ। ଇଟ ଇଜ ଆନ୍ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଫ ମ୍ୟାନେଜିଂ ପିପଲ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଲୋକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ, ମାନେ ଛାତ୍ର ମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। ମ୍ୟାନେଜିଂ ପିପଲ୍ସ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଓକେ, ଇଟ୍ ଇନଭଲ୍ଭ ଥ୍ରୀ କମ୍ପୋନେଣ୍ଟସ। କଣ କଣ ଏହାର କମ୍ପୋନେଣ୍ଟସ ଅଛି। ଗୋଟେ ହେଲା ଇନଫ୍ଲୁଏନ୍ସ, ପିଲା ଲୋକମାନେ ଛାତ୍ର ମାନଙ୍କୁ ଇନଫ୍ଲୁଏନ୍ସ କରିବ। ଗ୍ରୁପ କରିବ, ପିଲାମାନଙ୍କର ଗୋଟେ ଦଳ ଗଠନ କରିବ, ଟିମ୍ କରିବା। ଦେନ୍ ତାଙ୍କୁ କମନ ଗୋଲ ଆଚିଭ କରିବା ପାଇଁ ସହାୟ ହବା ବା ଗୋଲ, ସେଟା ହଉଛି ତିନିଟା କମ୍ପୋନେଣ୍ଟସ ଅଫ ଲିଡରସିପ। ଓକେ, ଇଟ୍ ଇଜ ଆନ୍ ଇମ୍ପୋର୍ଟାଣ୍ଟ ସୋସିଆଲ ଟୁଲ ଫର, ଏଟା ଗୋଟେ ସାମାଜିକ ଟୁଲ ମଧ୍ୟ। ଫର ହ୍ୱାଟ, ଇନିସିଏଟିଂ ଆକ୍ସନ, କିଛି ଜିନିଷ ପୂର୍ବରୁ କିଛି ଇନିସିଏସନ ନେବାକୁ, ହଁ କାର୍ଯ୍ୟ ଗ୍ରହଣ ପାଇଁ, କିଛି ପ୍ରସ୍ତୁତି ପାଇଁ। ମୋଟିଭେଟିଂ ପିପଲ, ପିଲାମାନଙ୍କୁ ମୋଟିଭେଟ କରିବା ପାଇଁ, ପ୍ରେରଣା ଦେବା ପାଇଁ। ମୋବିଲାଇଜିଂ ରିସୋର୍ସ, ରିସୋର୍ସ ଗୁଡାକ ଚାଲିବା ପାଇଁ, ରିସୋର୍ସ ର ବ୍ୟବହାର କରିବା ପାଇଁ। ଡିରେକ୍ଟିଂ ଆଣ୍ଡ ଆକମ୍ପ୍ଲିସିଂ ଏ ଟାସ୍କ, ଗୋଟେ ଟାସ୍କ କୁ ସାରିବା ପାଇଁ, ଗୋଟେ ଟାସ୍କ କୁ ଆରମ୍ଭ କରିବା ପାଇଁ, ତାକୁ କୁହାଗଲା ଲିଡରସିପ ର ସୋସିଆଲ ଟୁଲ ସେଗୁଡା। ଓକେ, ଟୁ ଆନ୍ ଇଣ୍ଟରପର୍ସନାଲ ଇନଫ୍ଲୁଏନ୍ସ directed towards the achievement of goal or goals। ଗୋଟେ ଅଛି ଇଣ୍ଟରପର୍ସନାଲ, ଗୋଟେ ଅଛି ଇଣ୍ଟ୍ରାପର୍ସନାଲ। ହେଲା, ମନେ ରଖିଥାଅ। ଇଣ୍ଟରପର୍ସନାଲ ମାନେ ତୁମେ କଣ କରୁଛ, ବ୍ୟକ୍ତିଗତ ସମ୍ପର୍କ କିମ୍ବା କଥାବାର୍ତ୍ତା ତମ ଦ୍ଵାରା, ତମ କଥାବାର୍ତ୍ତା, ତମ ବ୍ୟକ୍ତିଗତ ସମ୍ପର୍କ ଦ୍ଵାରା ତୁମ ଅନ୍ୟକୁ ପ୍ରଭାବିତ କରୁଛ, ମାନେ ସମ୍ପର୍କ ସଂଯୋଗ ଇଏରେ ତୁମେ ପ୍ରଭାବିତ କରୁଛ, ତାକୁ କୁହାଯାଏ ଇଣ୍ଟରପର୍ସନାଲ। ମାନେ ଛାତ୍ର ମାନଙ୍କୁ ପ୍ରେରଣା ଦଉଛ, ତମ କଥାରେ ଇନଫ୍ଲୁଏନ୍ସ କରୁଛ, ତାକୁ କୁହାଯାଏ ଇଣ୍ଟରପର୍ସନାଲ। ଓକେ, ତ ଭଲରେ କ୍ଲାସ ପରିଚାଳନା କରିବା ପାଇଁ, ଭଲରେ କ୍ଲାସ ଚାଲିବା ପାଇଁ ତୁମେ କଣ କରୁଛ, ଭଲ ଭାବେ ନେତୃତ୍ୱ ନବା ପାଇଁ ଇଣ୍ଟରପର୍ସନାଲ ଇନଫ୍ଲୁଏନ୍ସ ଦିଅ ପିଲାଙ୍କୁ, ତାକି ପିଲାମାନେ କଣ କରିବେ, ଭଲ ଭାବରେ ତମର କଥା ମାନି ପଢିବେ। ହଁ, ଟିକେ ରୁହ, ଡୁ ନଟ୍ ଡିଷ୍ଟର୍ବ। ତ ଇଣ୍ଟରପର୍ସନାଲ ଇନଫ୍ଲୁଏନ୍ସ ଦିଅନ୍ତି ଟିଚର ମାନେ, ସେଇଥିପାଇଁ ତାକି ପିଲାମାନେ କଣ ଇନଫ୍ଲୁଏନ୍ସ ହେଇକି ତାଙ୍କ ଗୋଲ ଟୁୱାର୍ଡସ ଯାଇପାରିବେ। ଓକେ, Kunj O'Donnell started as leadership is influencing people to follow in the achievement of a common goal। ଏଇ ମାନେ ଇଏ କହିଲେ, ତୁମର ଜଣେ ସାଇକୋଲୋଜିଷ୍ଟ, ଇଏ କହିଲେ ନା କଣ, ଲିଡରସିପ ଇଜ ଇନଫ୍ଲୁଏନ୍ସିଂ ପିପଲ, ପିଲାମାନଙ୍କୁ ଇନଫ୍ଲୁଏନ୍ସ କରିବା,
टू अचीव देयर गोल गोल को अचीव करने ପାଇଁ ପିଲାମାନଙ୍କୁ କେମିତି ଆମେ ମୋଟିଭେଟ କରିବା ପିଲାମାନଙ୍କୁ କେମିତି ଆମେ ଇନଫ୍ଲୁଏନ୍ସ କରିବା ତାକୁ କୁହାଗଲା ଲିଡରशिପ। ओके बुझिल तार संज्ञा गला देन लेला डेफिनेशंस ऑफ लीडरशिप। डेफिनेशन कौन लीडरशिप रो? लीडरशिप इज ए प्रोसेस बाय व्हिच ए पर्सन इन्फ्लुएंसेस अदर्स to accomplish an objective and directs the organization is a way that make it more cohesive and coherent। ମାନେ ସେ କହିଲା କି ଲିଡରशिପ ଟା ଗୋଟେ ଏମିତିଆ ଜିନିଷ ଯୋଉଥିରେ କି ଆମେ ଇନଫ୍ଲୁଏନ୍ସ କରୁଛେ ପିଲାମାନଙ୍କୁ। ନିହାତି ଭାବରେ କହିଲି ଇଣ୍ଟରପର୍ସନାଲ ଇନଫ୍ଲୁଏନ୍ସ ରହୁଛି। ହଁ ତ ପିଲାମାନଙ୍କୁ ଆମେ କେମିତି ଇନଫ୍ଲୁଏନ୍ସ କରିବା ଇଣ୍ଟ୍ରାପର୍ସନାଲି। ତା ମାନେ ପିଲାମାନେ ଯେମିତି ତାଙ୍କ କମନ ଗୋଲ କୁ ଆଚିଭ କରିପାରିବେ। ହଁ ସେଠି ଗୋଟେ ଦେଲା ତମର ୱାର୍ଡ କୋହେସିଭ ଆଣ୍ଡ କୋହରେଣ୍ଟ। କୋହରେଣ୍ଟ ଆଉ କୋହେସିଭ କଣ? ମେକ୍ ଇଟ ମୋର କୋହେସିଭ ଆଣ୍ଡ କୋହରେଣ୍ଟ ମାନେ ତା ମାନେ ହେଲା ପିଲାଟାକୁ ଆମେ କେମିତି ଫିଟ୍ ଟୁଗେଦର। ହୁଁ ପିଲାଟାକୁ ଆମେ କେମିତି ପିଲାମାନଙ୍କୁ କେମିତି ୟୁନାଇଟ କରିକି ରଖିବା। ମାନେ ୟୁନାଇଟେଡ ଆଉ କ୍ଲୋଜଲି କନେକ୍ଟେଡ କରିକି ରଖିବା। ଯେମିତି କୋହେସିଭ କ୍ଲାସରୁମ ମାନେ ସବୁ ଷ୍ଟୁଡେଣ୍ଟ ମାନେ ପରସ୍ପର ସହିତ କୋଅପରେଟିଭ ଥିବେ। ମାନେ ଏକତା ପୂର୍ଣ୍ଣ ଭାବରେ ଜଡିତ ରହିବା। ମାନେ ପିଲାମାନଙ୍କୁ ଯେମିତି ଏମିତି ଲିଡରସିପ ଆମେ ଦାୟିତ୍ୱ ନିଭେଇବା ଯେମିତି ପିଲାମାନେ ଏକତ୍ରିତ ରହିବେ ଏକାଠି ରହିବେ। କୋହରେଣ୍ଟ ମାନେ ବହୁତ ଲଜିକାଲି କ୍ଲିୟର ଇଜି ଟୁ ଅଣ୍ଡରଷ୍ଟାଣ୍ଡ ମାନେ କ୍ଲିୟର ଆଉ ୱେଲ ଅର୍ଗାନାଇଜଡ ଥିବ। କୋହରେଣ୍ଟ ମାନେ ପିଲାମାନଙ୍କୁ ଆମେ କେମିତି ସ୍ପଷ୍ଟ ଆଉ ଯୁକ୍ତି ସଙ୍ଗତ କଥା କହିବା। ବୁଝିଲ କୋହେସିଭ ମାନେ ୟୁନାଇଟେଡ ଟୁଗେଦର ଆଉ କୋହେରେଣ୍ଟ ମାନେ କ୍ଲିୟର ଆଉ ଅରିଜିନାଲ। ଗ୍ରୁପ ରିଲେସନ ରେ କୋହେସିଭ ଆସେ। ତମର ୟୁନାଇଟେଡ କଥା ଆସିଲା ମାନେ ଏକତ୍ରିତ କଥା ଆସିଲା ମାନେ କୋହେସିଭ ଆସେ। ଆଉ କ୍ଲିୟର ସ୍ପଷ୍ଟ ଭାବରେ କଥା ଆସିଲା ମାନେ ସେଟା କୋହରେଣ୍ଟ ହୁଏ। ବୁଝିଲ ପିଲାମାନଙ୍କୁ ଆମେ ଏମିତି ଗଢି ତୋଳିବା ଯେମିତି ପିଲାମାନେ ଏକତ୍ରିତ ହୋଇ ରହିବେ ଆଉ ପିଲାମାନେ ସ୍ପଷ୍ଟବାଦୀ ହେବେ। Then ଆସିଲା leadership is influencing people to follow in the achievement of a common goal। ନିହାତି ଭାବରେ ଗୋଟେ କମନ ସାଧାରଣ ଲକ୍ଷ୍ୟ ସାଧନ କରିବା ପାଇଁ ଶିଖାଏ। ଏକ୍ସାମ୍ପଲ ପଲିଟିକାଲ ଲିଡର ମାନେ କଣ କରନ୍ତି? ତାଙ୍କ ଲକ୍ଷ୍ୟ ସାଧନ କରିବା ପାଇଁ ସେମାନେ ଲାଗିଥାନ୍ତି। ଉଦାହରଣ ଦେଲା ଫ୍ୟାକ୍ଟର୍ସ ଅଫ ଲିଡରସିପ କିଏ ଥାନ୍ତି? ଲିଡର ଫଲୋଅର୍ସ କମ୍ୟୁନିକେସନ ଆଉ ସିଚୁଏସନ। ଲିଡର ଯିଏ ରହିଲେ ଯିଏ ନେତା ହେଲେ ଯୋଉମାନେ ଫଲୋଅର୍ସ ସେମାନେ ଲିଡର ମାନଙ୍କୁ କଣ ଫଲୋ କଲେ। କମ୍ୟୁନିକେସନ ତାଙ୍କ ଭିତରେ ଭଲ କମ୍ୟୁନିକେସନ ହେବା ଦରକାର। ଆଉ ସିଚୁଏସନ ସେମାନେ ଦେଖିବେ। ଏଇ ସବୁ ହେଲା ଫ୍ୟାକ୍ଟର ଅଫ ଲିଡରସିପ। ଦେନ୍ ପ୍ରିନ୍ସିପଲ ଅଫ ଲିଡରସିପ କଣ ପିଲେ? ପ୍ରିନ୍ସିପଲ କଣ ଅଛି ଗୋଟେ ଲିଡରସିପ କରିବାର? ପ୍ରିନ୍ସିପଲ କଣ? ପ୍ରିନ୍ସିପଲ ମାନେ କଣ ତାର ବେସିକ ରୁଲ ଆଉ ଭାଲ୍ୟୁଜ କଣ ହୁଏ? ରୁଲସ ଆଉ ଭାଲ୍ୟୁଜ କଣ ଥାଏ ଯେମିତି ଗୋଟେ ଟିଚର ଟା ବହୁତ ଇଫେକ୍ଟିଭଲି ଗାଇଡ କରିପାରିବ। ଲିଡରସିପ ପ୍ରିନ୍ସିପଲ ଗୋଟେ କଣ କ୍ୱାଲିଟି ଅଫ ପ୍ରାକ୍ଟିସ ଅଫ ଗୁଡ ଲିଡର କୁହନ୍ତି। କିନ୍ତୁ ତାର ଭିଜନ ଠିକ ଥିବା ଦରକାର। କମ୍ୟୁନିକେସନ ଭଲ ହଉଥିବା ଦରକାର। ରେସପନସିବିଲିଟି ନିଭେଇ ପାରୁଥିବା ଦରକାର। ଇଣ୍ଟିଗ୍ରିଟି ରହୁଥିବା ଦରକାର। ମୋଟିଭେଟିଭ ହେଇଥିବା ଦରକାର। ମାନେ ମୋଟିଭେସନ ଦେଇ ପାରୁଥିବା ଦରକାର। କୋପରେସନ ଥିବା ଦରକାର। ଫେୟାରନେସ ଥିବା ଦରକାର ଡିସିସନରେ। ଦେନ୍ ଡିସିସନ ମେକିଂ ହେଇଥିବା ଦରକାର। ଏଇଟା ହେଲା ଗୋଟେ ପ୍ରିନ୍ସିପଲ। ତ ଏଠି କଣ ଲେଖା ହେଇଛି ନୋଟ୍ସ ରେ ଦେଖିବା। Know yourself and seek self improvement। ନିଜକୁ ଆଗ ଭଲ ଭାବରେ ଜାଣିଥିବ ଆଉ ଭଲ ଭାବରେ ନିଜର ଇମ୍ପ୍ରୁଭମେଣ୍ଟ କରିପାରୁଥିବ। ବି ଟେକ୍ନିକାଲି ପ୍ରୋଫିସିଏଣ୍ଟ। ଟେକ୍ନୋଲୋଜିର ଦୁନିଆ ତ ଟେକ୍ନୋଲୋଜିରେ ଆମେ ବଞ୍ଚିଛେ ତ ଟେକ୍ନିକାଲି ମଧ୍ୟ ଆମେ ବହୁତ ସାର୍ପ ହବା ଦରକାର। ମେକ୍ ସାଉଣ୍ଡ ଆଣ୍ଡ ଟାଇମଲି ଡିସିସନ୍ସ। ସାଉଣ୍ଡ ଆଉ ବହୁତ ହେଲ୍ଦି ଡିସିସନ ଆଉ ବହୁତ ଟାଇମଲି ସମୟାନୁବର୍ତ୍ତୀ ହବା ଦରକାର। ତ ଟାଇମଲି ଡିସିସନ ନେଇ ପାରୁଥିବା ଦରକାର। ସେଟ ଦ ଏକ୍ସାମ୍ପଲ ଯେମିତି ତମେ ଏମିତି ତମର ମାନେ ପର୍ସନାଲିଟି ଟା ଗଢିବା ଦରକାର ଯେମିତି କି ତମେ ଗୋଟେ ଉଦାହରଣ ସୃଷ୍ଟି କରିପାରୁଥିବ ପିଲାଙ୍କ ମନରେ। ଓକେ କିପ୍ ୟୁର ୱାର୍କର୍ସ ଇନଫର୍ମଡ। ତମର ୱାର୍କର୍ସ ମାନଙ୍କୁ ତମେ ଗୋଟେ ମାନେ ଏମିତି ଫର୍ମ ରେ ରଖିପାରୁଥିବା ଦରକାର ଯେମିତି ଇଜିଲି ଯୋଉ ବି କାମ ପାଇଁ ସେମାନେ ସାଙ୍ଗେ ସାଙ୍ଗେ ତିଆରି ହେଇ ପାରୁଥିବେ। ଟ୍ରେନ ଆଜ ଏ ଟିମ୍ ଏମିତି ଟ୍ରେନ କରିବ ଯେମିତି ପିଲାମାନେ ଏକତ୍ରିତ ହେଇ ରହିବେ। ଟିମ୍ ୱାଇଜ ରହିବେ କେହି ଖାପଛଡା ହେଇକି ଅଲଗା ଅଲଗା ରହିବେ ନାହିଁ। ସିକ୍ ରେସପନସିବିଲିଟି ତମର ରେସପନସିବିଲିଟିକୁ ମଧ୍ୟ ତୁମେ ଅଙ୍ଗେ ନିଭେଇବା ଦରକାର। ନିଜେ ନିଭେଇ ପାରୁଥିବା ଦରକାର। ଏଗୁଡା ସବୁ ହେଲା ପ୍ରିନ୍ସିପଲସ ଅଫ ଲିଡରସିପ। ଟାଇମଲି ଡିସିସନ ନେବ।
ତମର ଏକ୍ସାମ୍ପଲ ଯେମିତି ତମେ ଗୋଟେ କ୍ରିଏଟ କରିପାରୁଥିବ, ତୁମେ ଯେମିତି ନିଜର ଇମ୍ପ୍ରୁଭମେଣ୍ଟ କରିପାରୁଥିବ, ଟେକ୍ନିକାଲି ପ୍ରୋଫିସିଏଣ୍ଟ ହେଇଥିବ, ରେସ୍ପନ୍ସିବିଲିଟି ନେଇ ପାରୁଥିବ। ହଁ, ତମ ୱାର୍କର୍ସ ମାନଙ୍କୁ ତମେ ଫର୍ମ ରେ ଗୋଟେ ରଖିଥିବ, ତାକୁ କୁହାଗଲା ପ୍ରିନ୍ସିପଲ। କିଛି ରୁଲ ରେଗୁଲେସନ ଥାଏ, ପ୍ରିନ୍ସିପଲ, ତାକୁ କୁହାଗଲା ଲିଡରସିପ ର। ଦେନ୍ ନେଚର ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ ଅଫ ଏ କ୍ଲାସରୁମ ଲିଡର। ଗୋଟେ କ୍ଲାସରୁମ ଲିଡର ର ନେଚର ଆଉ କ୍ୟାରେକ୍ଟରିଷ୍ଟିକ୍ସ କଣ ଥିବା ଦରକାର? The classroom leader should possess the qualities of participative leadership. କଣ encourage his classmates to participate, share these ideas. ସବୁ ଆଇଡିଆ ଗୁଡାକୁ ଯେମିତି ସେୟାର କରିପାରୁଥିବେ ପିଲାମାନେ, ସେମିତି ମାନେ ଛାତ୍ର ମାନଙ୍କୁ ଏନକରେଜ କରୁଥିବା ଦରକାର। Encourage group discussions and collective decision in classroom on classroom activity. କ୍ଲାସରୁମ ଆକ୍ଟିଭିଟି ଉପରେ କିଛିଟା ଯଦି ଗ୍ରୁପ ଡିସ୍କସନ ହେଲା, ସେଇ ପ୍ରତି ଯେମିତି ପିଲାମାନେ ଭାଗ ନେଇପାରିବେ, କିଛି ମିଳିତ ଡିସିସନ କିଛି ନେଇପାରିବେ, ସେ ସବୁ ପ୍ରତି ଯେମିତି ପିଲାମାନଙ୍କୁ ଏନକରେଜ କରିପାରୁଥିବା ଦରକାର। Then he should not dominate or dictate terms but persuade his classmate to participate and share their ideas. ଯେମିତି ପିଲାମାନଙ୍କୁ ଡୋମିନେଟ କରିକି ରଖିନଥିବ, ପିଲାମାନଙ୍କୁ ଉପରେ ଚଢୁ ନଥିବ, ପିଲାମାନଙ୍କୁ ସବୁବେଳେ ରିସେପ୍ଟ କରିକି ରଖିନଥିବ, ସେମିତି ଡୋମିନେଟ ନ ହେଇକି କି ଜିନିଷଟାକୁ ଖାଲି ଅନୁବାଦ ନ କରିଦେଇକି ଭଲ ଭାବରେ ପିଲାମାନଙ୍କୁ ବୁଝେଇବ, ତା ଦ୍ୱାରା ପିଲାମାନେ ଯେମିତି ତାଙ୍କ ଆଇଡିଆକୁ ସେୟାର କରିବାରେ ସକ୍ଷମ ହେଇପାରିବେ। He should identify himself with other members of the group. ସେ ନିଜକୁ ଅନ୍ୟମାନଙ୍କଠୁ ଆଇଡେଣ୍ଟିଫାଇ କରିପାରୁଥିବା ଦରକାର କି ମୁଁ ଗୋଟେ ଲିଡର, ମୋର ଗୁଣ ଗୁଡାକ ଏଇଆ ରହିବା ଦରକାର, ମୋର ରେସପନସିବିଲିଟି ଏଇଆ ରହିବା ଦରକାର। କେବଳ କଥାରେ ନୁହଁ, କାମରେ ମଧ୍ୟ କରି ଦେଖେଇ ପାରୁଥିବା ଦରକାର। ଓକେ, he acts as a mediator between the class members and the teacher. ସେ ଗୋଟେ ମାଧ୍ୟମ ହେଉଥିବା ଦରକାର ଟିଚର ଆଉ ଷ୍ଟୁଡେଣ୍ଟଙ୍କ ଭିତରେ। ଷ୍ଟୁଡେଣ୍ଟଙ୍କର କିଛି ପ୍ରୋବ୍ଲେମ ହେଲା, ସେ ଯେମିତି ଟିଚର ପାଖରେ ପହଞ୍ଚେଇ ପାରୁଥିବ। ଟିଚରଙ୍କର କିଛି ଆଡଭାଇସ ଦେବାର ଅଛି କି କିଛି ମାନେ ଜିନିଷ କହିବାର ଅଛି, ଯେମିତି ଲିଡର ମାଧ୍ୟମରେ ପିଲାମାନଙ୍କ ପାଖରେ ପହଞ୍ଚି ପାରୁଥିବ। ଯେମିତି ସେ ଗୋଟେ ମିଡିଏଟର ହେଇପାରୁଥିବ ବିଟୱିନ ଟିଚର ଆଣ୍ଡ ଷ୍ଟୁଡେଣ୍ଟସ୍। ଓକେ, he should work for the success of the class by sharing responsibility, accepting the ideas and suggestions of his classmates. ପିଲାମାନଙ୍କଠୁ ସଜେସନ ନେଉଥିବ, ପିଲାମାନଙ୍କ ଆଇଡିଆ ବା ପିଲାମାନଙ୍କ କଥାକୁ ଆକ୍ସେପ୍ଟ କରୁଥିବା ଦରକାର, ରେସପନସିବିଲିଟି ପିଲାମାନଙ୍କ ଭିତରେ ସେୟାର କରୁଥିବା ଦରକାର। ଏଇ ସବୁ ଜିନିଷ ଗୋଟେ ଲିଡରର ନେଚର ହେବା ଦରକାର। He should encourage the students to have maximum cooperation and make them to strive hard to achieve the desired objectives. ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କଣ maximum cooperation ଦରକାର, କଣ ଜିନିଷ ଆମକୁ କରିବାକୁ ହବ, କଣ ୱାର୍କଲୋଡ ନବାକୁ ହବ, ଏଇ ସବୁ ଜିନିଷ ଯେମିତି ପିଲାମାନଙ୍କୁ ସେ ଏନକରେଜ କରୁଥିବା ଦରକାର। ଆଉ ମ୍ୟାକ୍ସିମମ୍ ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ କୋଅପରେସନ ପିଲାମାନଙ୍କ ଭିତରେ ରହିବା ଦରକାର। ଏବେ ଦେଖିବା କାର୍ଯ୍ୟ କଣ, ଫଙ୍କସନ କଣ ଅଫ ଇଫେକ୍ଟିଭ ଲିଡର। ଗୋଟେ ଭଲ ଲିଡର ର କଣ ସବୁ କାର୍ଯ୍ୟାବଳୀ ରହୁଛି। ମିଶନ, leaders know what their mission is, they know why the organization exists. ଗୋଟେ ଅର୍ଗାନାଇଜେସନ ଚାଲିଛି କାହିଁକି, ତାର କମନ ଗୋଲ କଣ, କଣ କଲେ ଏଇ ଜିନିଷ ଟା ହବ, ଏଇ ସବୁ ଜିନିଷ ଯେମିତି ଗୋଟେ ଲିଡର ମୁଣ୍ଡରେ ରହିଥିବା ଦରକାର। ଏ ସୁପିରିୟର ଲିଡର has a well thought out often written, କିଛି ଲେଖା ମଧ୍ୟ ଥାଏ ତା ପାଖରେ, ମିଶନ describing the purpose of the organization। ଅର୍ଗାନାଇଜେସନ ର ପର୍ପୋଜ କଣ, ଅର୍ଗାନାଇଜେସନ କେମିତି ସ୍ମୁଥଲି ଚାଲିବ, ଏଇ ସବୁ ଜିନିଷ ଲିଡର ଉପରେ ହିଁ ନ୍ୟସ୍ତ ଥାଏ। Every employee should be able to identify with the mission and strive to achieve it। ସବୁ ଏମ୍ପ୍ଲୟି ମାନେ କଣ କରୁଥିବେ ନା ଏଇ ଜିନିଷଟାକୁ ଆଇଡେଣ୍ଟିଫାଏ କରିକି ମିଶନ କୁ ଯେମିତି ତାଙ୍କ ଗୋଲ କୁ ଆଚିଭ କରିପାରୁଥିବେ। ଓକେ, ଦେନ୍ ଆସିଲା ଗୋଲ। Like a vision, goals need to be operational, that is specific and measurable। କିଛି ଜିନିଷ ସ୍ପେସିଫିକ ଥାଏ, ଲକ୍ଷ୍ୟଟା କିଛି ଗୋଟେ ମେଜରେବଲ ଥାଏ, ତ ସେଇ ଜିନିଷ ଭିଜନ ଯେମିତି ସେମିତି ଗୋଲ ଟା ବି ତୁମର ସ୍ପେସିଫିକ ହେଇଥିବା ଦରକାର। If your output and results can't be readily measured, then it will be difficult to know if you have achieved your purpose। ଯେ ତମର ଆଉଟପୁଟ ରେଜଲ୍ଟ ଗୁଡାକ ମାନେ ମେଜର ନ ହେଇ ପାରିଲା, ଦେନ୍ ଏଟା ବହୁତ ଡିଫିକଲ୍ଟ ହେଇଯିବ ତମ ପର୍ପୋଜ କଣ ଜାଣିବା ପାଇଁ ବହୁତ ଡିଫିକଲ୍ଟ ହେଇଯିବ।
ହେଲା। ତ ଏଠି କମନ ଗୋଲ କଥା ସେ କହିଲା। କମ୍ପିଟେନ୍ସି କଣ? ପ୍ରତିଯୋଗୀ ମନୋଭାବ। ହଁ, କମ୍ପିଟେନ୍ସି you must be seen by your advisors, stakeholders, employees and the public as being an expert in your field or an expert in leadership। ତ ମାନେ ଯେମିତି ସବୁବେଳେ ନିଜ ଆଡଭାଇଜର ସହିତ, ଉପଦେଶକର୍ତ୍ତା ମାନଙ୍କ ସହିତ, କି ତମ ଏମ୍ପ୍ଲୟି ସହିତ, କି ତମ ପବ୍ଲିକ ସହିତ ଯେମିତି ସବୁବେଳେ ବାନ୍ଧି ହେଇକି ଥିବ। ହଁ, ଆଉ କିଛି ଲିଡରସିପ ର ଯିଏ ଏକ୍ସପର୍ଟ ଥିବେ ସେମାନଙ୍କ ସହାୟତାରେ ସବୁବେଳେ ଥିବ। In actuality, greater competency be achieved as a leader gains more on the job experience। ମାନେ ତୁମର ଆକ୍ଚୁଆଲିରେ ଯଦି ମାନେ ବହୁତ ଭଲ ପ୍ରତିଯୋଗୀ ମନୋଭାବ ତମ ଭିତରେ ଥିବ, କିନ୍ତୁ ବହୁତ ଭଲ ଜବ ସାଟିସ୍ଫାକ୍ସନ ବା ଜବ ଏକ୍ସପିରିଏନ୍ସ ଗେନ୍ କରିପାରିବ। ସେଥିପାଇଁ ପ୍ରତିଯୋଗୀ ମନୋଭାବ କମ୍ପିଟେନ୍ସି ରହିବା ଦରକାର। ଇଣ୍ଟରପର୍ସନାଲ ସ୍କିଲ୍ କଣ? ଏବେ କହିଥିଲେ ନିଜ କଥା, ନିଜ କଥାବାର୍ତ୍ତାରେ ଅନ୍ୟକୁ ଅନୁପ୍ରାଣିତ କରିପାରିବ। ସିଏ ହେଲା ଇଣ୍ଟରପର୍ସନାଲ। ଯେମିତି ଯେ ସବୁ ମୋଟିଭେଟର୍ସ ମାନେ ଅଛନ୍ତି, ସନ୍ଦୀପ ମାହେଶ୍ଵରୀ, ମାନେ ସେମାନେ ଯେମିତି ନିଜ କଥାରେ ଅନ୍ୟକୁ ମୋଟିଭେଟ କରିପାରୁଛନ୍ତି, ତାଙ୍କୁ ଇଣ୍ଟରପର୍ସନାଲ ସ୍କିଲ୍ କୁହାଯାଏ। ତ ସକ୍ସେସଫୁଲ entrepreneurs are comfortable relating to other people। They easily create rapport and are at least more extroverted than they are introverted। ବେଶୀ ଇଣ୍ଟ୍ରୋଭର୍ଟ ନଥାନ୍ତି ବିକଜ ସେମାନେ ନିଜ କଥା, ନିଜ ପ୍ରେରଣା ମାଧ୍ୟମରେ ଅନ୍ୟକୁ ଅନୁପ୍ରାଣିତ କରିବେ। ତ ଦେ ଆର୍ ମୋଷ୍ଟଲି ଏକ୍ସଟ୍ରୋଭର୍ଟ। ଓକେ, ତ ସେମାନେ ଇଜିଲି ସବୁ କାମ କରିପାରନ୍ତି, ଇଜିଲି ଲୋକଙ୍କୁ ଇନଫ୍ଲୁଏନ୍ସ କରିପାରନ୍ତି। They also help motivate employees to do a better job। ସେ କଣ କରନ୍ତି? ପିଲାମାନଙ୍କୁ ମୋଟିଭେଟ କରନ୍ତି, ତାଙ୍କ କଥା ଦ୍ଵାରା ଅନୁପ୍ରାଣିତ କରନ୍ତି, ତାଙ୍କ କଥା ଦ୍ଵାରା ପିଲାମାନଙ୍କୁ ଏମିତି ମାନେ ଇନଫ୍ଲୁଏନ୍ସ କରିଦିଅନ୍ତି ଯେମିତି କି ସେମାନେ ବେଟର ଜବ ମଧ୍ୟ, ମୋଟିଭେଟ ହେଇକି ଏମ୍ପ୍ଲୟ ମାନେ ବେଟର ଜବ ମଧ୍ୟ କରନ୍ତି। ଦେନ୍ ଇନ୍ସପିରେସନ ମାନେ କଣ? ତମକୁ ଉତ୍ସାହ ଦିଆଗଲା। Quite often employees need someone to look up to for direction, guidance and motivation। ହଁ, ନିହାତି ଭାବରେ ଏମ୍ପ୍ଲୟିଜ ମାନେ କି କ୍ଲାସରୁମ ରେ ଆମର ପିଲା ଫଲୋଅର୍ସ ମାନେ ନିହାତି ଚାହାନ୍ତି କି ତାଙ୍କୁ ଯେମିତି ଗୋଟେ ଭଲ ଡିରେକ୍ଟରଟେ ମିଳୁ, ଡିରେକ୍ସନ ପାଇଁ, ସହି ଦିଶା ତମକୁ ଦେଖେଇବା ପାଇଁ, ଭଲ ଗାଇଡାନ୍ସ ମିଳୁ, ଗୋଟେ ଭଲ ଗାଇଡ ମିଳୁ, ହେଲା, ଯେମିତି କୋଅପରେଟିଭ ନେଚର ଥିବ ସିଏ। ଏଣ୍ଡ ଗୋଟେ ମୋଟିଭେଟର ମଧ୍ୟ ଭଲ ମିଳୁ ଫର ମୋଟିଭେସନ। The entrepreneur needs to be that person। ଇଣ୍ଟରପ୍ରିନର ମାନେ ଯୋଉମାନେ ଇଣ୍ଟରପର୍ସନାଲ ତମକୁ ସ୍କିଲ ଦେଲେ, ସେମାନେ ସେଇ ପର୍ସନ ହେଇଥିବା ଦରକାର। ହ୍ୟୁମାନ ରିସୋର୍ସେସ has had self motivated individual। ହ୍ୟୁମାନ ରିସୋର୍ସ ଗୁଡାକ ସେଥିରେ ଅଛି। ହଁ, ମାନବିକ ସମ୍ବଳ ଗୁଡା। ଦେନ୍ ଆମ୍ବିସନ ଦେଖିବା। ଆମ୍ବିସନ ବା ଇଚ୍ଛା, ଇଣ୍ଟରେଷ୍ଟ କଣ? Resting on your laurels is bad for employee morale and entrepreneurial credibility। ତୁମ ambition ଭଲ ଥିବା ଦରକାର। ତମର ambition, ଇଚ୍ଛା ସେଇ ସବୁ ରହିଥିବା ଦରକାର। ସେଇଟାକୁ କୁହନ୍ତି, ଏଇଟା ଗୋଟେ ଢଗ ଟାଇପ ର କଥାଟା। ଓକେ, employees need to be constantly striving for improvement and success and they need to see the same and more in their leader। ଯେମିତି ସେ ନିଜ ଲିଡର ପାଖରେ ସବୁଠୁ ଅଧିକ ଜିନିଷ ଦେଖିପାରୁଥିବେ। ଗୋଟେ ଲିଡର ହିଁ ତାଙ୍କ ରେସପନସିବିଲିଟି ନିଭେଇ ପାରିବ, ଗୋଟେ ଲିଡର ହିଁ ତାଙ୍କୁ ଗୋଲ ଟୁୱାର୍ଡସ ଆଚିଭ କରେଇ ପାରିବ। ତ ଇଚ୍ଛା ଆକାଂକ୍ଷା ମନରେ ରହିଥିବା ଦରକାର, ସେଇଟା ସେ କହିଲା। ତ କ୍ୱାଲିଟିଜ ଅଫ ଏ ଲିଡରରେ ତୁମେ ଏମିତି ଗୋଟେ ଫ୍ଲୋ ଚାର୍ଟ ବନେଇ ପାରିବ। କ୍ୱାଲିଟିଜ ଅଫ ଏ ଲିଡର: ଭିଜନ, କନଫିଡେନ୍ସ, ରୋଲ ମଡେଲିଂ, ସାକ୍ରିଫାଇସ ଆଉ ପ୍ୟାସନ। କ୍ୱାଲିଟି ଲିଡରର ଯଦି ଆମେ ଗୁଣ ଦେଖିବା, ତାର ଭିଜନ ପରଫେକ୍ଟ ଥିବା ଦରକାର, ପ୍ୟାସନେଟ ହେଇଥିବା ଦରକାର, ତାର ପ୍ୟାସନ ଥିବା ଦରକାର, ସେଲ୍ଫ ସାକ୍ରିଫାଇସ୍ ନିଜକୁ ତ୍ୟାଗ କରିପାରୁଥିବା ଦରକାର, ସେଲ୍ଫ ସାକ୍ରିଫାଇସ୍ ନେଚର ତାର ଥିବା ଦରକାର। ରୋଲ ମଡେଲିଂ, ସେ ଗୋଟେ ଉଦାହରଣ କ୍ରିଏଟ କରିପାରୁଥିବା ଦରକାର, ତମର ଗୋଟେ ରୋଲ ମଡେଲ ହେଇପାରୁଥିବା ଦରକାର। ଆଉ ତା ପାଖରେ ପ୍ରଚୁର ପରିମାଣର ମନୋବଳ ବା କନଫିଡେନ୍ସ ରହିଥିବା ଦରକାର। ତ ଏଇ ଗୋଟେ ଗୋଟେ କୁ ଏବେ ବର୍ଣ୍ଣନା କରିକି ଦେଖିବା। ଗୋଟେ ହେଲା ଭିଜନ। ଭିଜନ କଣ? Vision refers to the ability to understand and predict the future and its requirements, ability to have specific goals to achieve, plan carefully in advance and respond to the unexpected events or emerges। ସେ କଣ emergencies? ତ ସେ କଣ କହିଲା, vision ମାନେ ଆମର ଗୋଟେ ଲକ୍ଷ୍ୟ।
ଆମେ ଯେମିତି ଦୂରଦର୍ଶୀ ହବା ଦରକାର, ଦୂରଦର୍ଶୀ କେମିତି ଦୂରକୁ ଭାବିବା ଦରକାର, ସବୁବେଳେ ଆଜିର କଥା ଭାବିକି ଶୋଇପଡିବା କଥା ନୁହଁ, ଟିକେ ଦୂରଦର୍ଶୀ ହେବା ଦରକାର, ସେଟାକୁ ସେ କହିଲା ଭିଜନ। ତ ଏମିତି ଫ୍ୟୁଚର ଟାକୁ ଭଲ ଭାବରେ ପ୍ରେଡିକ୍ଟ କରିପାରୁଥିବ, ରିକ୍ୱାରମେଣ୍ଟସ୍ କଣ ଥିବ, ତୁମର ଏବିଲିଟି କଣ ରହିବ, ତମେ ପ୍ଲାନ୍ ଟାକୁ କେମିତି କେୟାରଫୁଲି ସାରିକି ତମ ଗୋଲ କୁ ଆଚିଭ୍ କରିପାରିବ, ସେଇ ପ୍ରତି ଯେମିତି ପିଲାମାନେ ଯତ୍ନଶୀଳ ହେବା ଆବଶ୍ୟକ। All effective leaders have a vision of what they must accomplish. ସମସ୍ତଙ୍କର ଗୋଟେ vision ରହିବା ଦରକାର, ଦୂରଦୃଷ୍ଟି ରହିବା ଦରକାର। They want to accomplish and have foresight and wisdom in planning. ମାନେ ଦୂରଦୃଷ୍ଟି ମନୋଭାବ ଅଛି ତାଙ୍କର, ସେଇ ଅନୁସାରେ ସେମାନେ ପ୍ଲାନିଂ କରନ୍ତି। ହଁ, wisdom of planning ତାଙ୍କର ସେମିତି ରହେ, ତ ସେମାନେ ସେଇ ଅନୁସାରେ ଦୂରଦୃଷ୍ଟି ମନୋଭାବ ଆଣିବା ଦରକାର। Success as a leader depends on a clear vision that one is passionate. ଯୋଉମାନେ passionate ରହିବା ଦରକାର, ହଁ, ସବୁବେଳେ ପ୍ରତି ନିଜ କର୍ମ ଅନୁସାରେ କେମିତି ମୁଁ ମାନେ ଶୀଘ୍ର achievement କରିପାରିବି, ଶୀଘ୍ର goal ରେ ପହଞ୍ଚି ପାରିବି, ସେ ପ୍ରତି ପିଲାମାନେ ବ୍ରତୀ ହେବା ଆବଶ୍ୟକ। ଏହା ସେ କହିଲା। ଦେନ୍ ପ୍ୟାସନ କଣ? ପ୍ୟାସନ ରହିବା ଦରକାର, ଲିଡରସିପ ର ଗୋଟେ କ୍ୱାଲିଟି। ପ୍ୟାସନ ଇଜ ଏ ପାୱାରଫୁଲ ଫିଲିଙ୍ଗ ଅର ଇମୋସନ। ଏଟା ଗୋଟେ ଇମୋସନ, ଗୋଟେ ପାୱାରଫୁଲ ଫିଲିଙ୍ଗସ୍ ଗୋଟେ ଏଟା। ଇଟ ଇଜ ଇନକ୍ଲୁଡ ଡେଡିକେସନ ଟୁ ୱାର୍କ and duties and commitment to fulfill the task by putting in full energy, time and effort. ମୁଁ ପୁରା ନିଜର ଟାଇମ, ନିଜର ସମୟ, ନିଜର ଏଫର୍ଟ ସବୁ ଯେମିତି ଇନକ୍ଲୁଡ ହଉଥିବ, ପୁରା ଡେଡିକେଟିଭଲି ତମେ ଗୋଟେ ୱାର୍କର ହେଇଥିବା ଦରକାର। ସେଇଟା ସେ କହିଲା ପ୍ୟାସନେଟ ହେଇଥିବା ଦରକାର, ପୁରା ମାନେ ନିଜର ସର୍ବସ୍ୱ ଦେଇପାରୁଥିବା ଦରକାର। ହଁ, ସେଇଭଳିଆ ରହିବ ଲିଡର ଯେମିତି। ଏଭ୍ରି ସକ୍ସେସଫୁଲ ଲିଡର ହାଜ ଏ ମିଶନ which can be fulfilled only by a passion. ନିହାତି ଭାବରେ ଗୋଟେ ପ୍ୟାସନ ଥିଲେ ହିଁ ଗୋଟେ ମିଶନ ଆସିବ। ସେତିକି ପ୍ୟାସନେଟ ହେଇଥିଲେ ତମେ ଗୋଟେ ମିଶନ କମ୍ପ୍ଲିଟ କରିପାରିବ। Leaders who live with great enthusiasm are passionate people. ନିହାତି ଭାବରେ ଯିଏ ଯେତେ ବଳଶାଳୀ, ଯେତେ ମାନେ enthusiast ହେଇଥିବ, ସେ ସେତେ passionate people ହେଇଥିବ। Mahatma Gandhi has passion for bringing independence to India through non-violence, so ଅହିଂସା କୁହନ୍ତି, whereas Subhash Chandra Bose has a passion to attain the same through violence. ସେ ସୁଭାଷ ବୋଷ କଣ କହିଲେ? ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ସେ ଭାଇଲେନ୍ସ କଥା କହିଲେ, ହିଂସା ଧର୍ମରେ ଗଲେ। ବଟ୍ ଆମର ନନ୍ ଭାଇଲେନ୍ସ ଯାଇଥିଲେ ଗାନ୍ଧିଜୀ। ଓକେ, ତ ସେମାନେ ତାଙ୍କର ଗୋଟେ ପ୍ୟାସନ ଥିଲା ଇଣ୍ଡିପେଣ୍ଡେନ୍ସ, ସେଥିପାଇଁ ସେମାନେ କଣ ଇଣ୍ଡିଆକୁ ଇଣ୍ଡିପେଣ୍ଡେଣ୍ଟ କରିପାରିଲେ। ସେଇଟା ହେଲା। ଦେନ୍ ସେଲ୍ଫ ସାକ୍ରିଫାଇସ୍, ଏମିତି ତ୍ୟାଗ କରିବ। A good teacher has a strong sense of sacrifice. ତ୍ୟାଗ ଥାଏ ତାଙ୍କ ପାଖରେ ଗୁଣ। Mrs. Indira Gandhi, the former prime minister, sacrificed her life in implementing Blue Star operation for supporting terrorism. ଟେରୋରିଜିମ ମାନଙ୍କୁ ସପୋର୍ଟ କରିବା ପାଇଁ ସେ କଣ କରିଥିଲେ? ବ୍ଲୁ ଷ୍ଟାର ଅପରେସନ କରିଥିଲେ। ଫର୍ମର ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ଯିଏ ହେଲେ କି ମିସେସ ଇନ୍ଦିରା ଗାନ୍ଧୀ। ଓକେ, ଦ ଡିଫେନ୍ସ ପିପଲ, ଆର୍ମି କମାଣ୍ଡର୍ସ sacrifice their lives for the country. ତ୍ୟାଗ କରୁଛନ୍ତି ନା ଆମ ପାଇଁ ଜୀବନକୁ, ଆମେ ମାନେ କେମିତି ଭଲରେ ରହିବା, ସେମାନେ ସେଥିପାଇଁ ତାଙ୍କ ଜିନ୍ଦଗିକୁ, ତାଙ୍କ ଜୀବନକୁ ତ୍ୟାଗ କରିଦଉଛନ୍ତି। ତ ତାକୁ କୁହାଗଲା ତମର କଣ? ସେଲ୍ଫ ସାକ୍ରିଫାଇସ୍ ବା ତ୍ୟାଗ। କନଫିଡେନ୍ସ, ମନୋବଳ ରହିବା ଦରକାର। ଇଫେକ୍ଟିଭ ଲିଡର୍ସ ହାଭ୍ ସେଲ୍ଫ କନଫିଡେନ୍ସ ୱିଥ ଏ ଷ୍ଟ୍ରଙ୍ଗ ସେନ୍ସ ଅଫ ଦେମସେଲ୍ଭସ୍। ଗୋଟେ ଷ୍ଟ୍ରଙ୍ଗ ମନୋବଳ ତାଙ୍କ ପାଖରେ ରହେ। ଏ କନଫିଡେଣ୍ଟ ଲିଡର ଇଜ ୱାନ୍ who shows genuine interest in listening to the other group members and conducts debates and discussions on all important issues. ଡିସ୍କସନ କରୁଥିବା ଦରକାର, କଣ କଣ ଇସ୍ୟୁ ହେଲା, କଣ କଣ ପ୍ରୋବ୍ଲେମସ ଅଛି, ଏଇ ସବୁ ଜିନିଷରେ ଯେମିତି ଗୋଟେ ଡିବେଟ କଣ୍ଡକ୍ଟ କରିକି ସେ ସମାଧାନ କରିବା ଦରକାର। ଏହା ଦ୍ଵାରା କଣ? ଡିବେଟ ହବା ଦ୍ଵାରା ପିଲାଙ୍କର ଗୋଟେ ମନୋବଳ ବଢିବ, କଥା କହିବାର ସୁଯୋଗ ପାଇପାରିବେ, ତାକି ସେମାନେ ସବୁ ସେୟାର କରିପାରିବେ, ତାଙ୍କ ନିଜ ଓନ୍ ଥଟ୍, ଓନ୍ କଥାକୁ ସେମାନେ ସେୟାର କରିପାରିବେ। ତାକୁ କୁହାଗଲା କନଫିଡେନ୍ସ। ସକ୍ସେସଫୁଲ ଲିଡର୍ସ ଆର୍ ଦୋଜ ହୁ ଏନଜୟ ଟୋଟାଲ ସେଲ୍ଫ କନଫିଡେନ୍ସ। ସେଇମାନେ ସକ୍ସେସଫୁଲ ହେଇଥାନ୍ତି, ସେଇମାନେ ସବୁବେଳେ ମାନେ ଜିତିଥାନ୍ତି ଯୋଉମାନେ କଣ? ତାଙ୍କ ଟୋଟାଲ ସେଲ୍ଫ କନଫିଡେନ୍ସ ଟା ରଖିଥାନ୍ତି, ନିଜ ଉପରେ ଦୃଢ ମନୋବଳ ରଖିଥାନ୍ତି, ସେମାନେ ହିଁ ଜୟଯୁକ୍ତ ହୁଅନ୍ତି। The leader who lacks confidence may delay decisions or take harmful decisions or take no decisions at all
जो लीडर ମାନେ ତମର କନଫିଡେନ୍ସ କୁ ହରେଇ ବସିବ ସିଏ ତାର ମେ ବି ଡେଲି ଡିସିସନ ମାନେ ଡିଲେ ହେଇପାରେ ଡିସିସନ ଦବାରେ ସେ ଡେରି କରିପାରେ କିମ୍ବା ଗୋଟେ ଖରାପ ଡିସିସନ ଦେଇପାରେ କିମ୍ବା ସେ କିଛି ଡିସିସନ ହିଁ ନ ଦେଇପାରେ। ସେଥିପାଇଁ କନଫିଡେନ୍ସ ମଷ୍ଟ ରହିବା ଆବଶ୍ୟକ। ମନୋବଳ ଦୃଢ ନିହାତି ରହିବା ଆବଶ୍ୟକ। ମନୋବଳ ନଥିଲେ ତମେ ଡେରିରେ ଡିସିସନ ଦବ କିମ୍ବା ଗୋଟେ ସବୁଠୁ କଦର୍ଯ୍ୟ ଡିସିସନ ଦବ ଯୋଉଟା କି ବହୁତ ହାର୍ମଫୁଲ ହେଇଯିବ ସମସ୍ତଙ୍କ ପାଇଁ କିମ୍ବା ଡିସିସନ କିଛି ନ ବି ଦେଇପାର। ସେଥିପାଇଁ ମନୋବଳ ନିତ୍ୟାନ୍ତ ଆବଶ୍ୟକ। ଦେନ୍ ରୋଲ ମଡେଲ କେମିତି ହେଇପାରିବ ଗୋଟେ ଟିଚର? A good leader is an ideal role model for a subordinate and followers. ତାର subordinate ପାଇଁ ବା ତା followers ପାଇଁ ଗୋଟେ good leader ଟା ଗୋଟେ କଣ? ଗୋଟେ ideal role model, ଗୋଟେ ଆଦର୍ଶ role model ତାର। Mother Teresa set an example throughout the world by her selfless sacrificial life for the upliftment of poor and downtrodden people. ସେ କଣ କରିଥିଲେ ନା ପୁଅର ମାନଙ୍କ ପାଇଁ ସମସ୍ତେ ଜାଣିଥିବ ମଦର ଟେରେସାଙ୍କୁ ସେ ନିଜ ଲାଇଫ କୁ ସାକ୍ରିଫାଇସ କରିକି ଗୋଟେ ରୋଲ ମଡେଲ ହେଇପାରିଥିଲେ ଆଜି ଯାଏ ମଧ୍ୟ ଆମେ ତାଙ୍କ ପଦାଙ୍କ ଅନୁସରଣ କରୁଛୁ। ମହାତ୍ମା ଗାନ୍ଧୀ ଦ ଫାଦର ଅଫ ନେସନ ଜାତିର ପିତା ହାଜ ସାକ୍ରିଫାଇସ୍ଡ ହିଜ ଲାଇଫ ଫର ଲିବରେସନ ଅଫ ଦ କଣ୍ଟ୍ରି ପାଇଁ ଆମ ଦେଶ ପାଇଁ ସେ ନିଜ ଲାଇଫ କୁ ସାକ୍ରିଫାଇସ କରିଥିଲେ। ଓକେ ଦେନ୍ ଫଙ୍କସନ୍ସ ଅଫ ଲିଡର ଗୋଟେ ଲିଡର ର ଫଙ୍କସନ କଣ କଣ ରହିବ? କାର୍ଯ୍ୟ କଣ କଣ ରହିବ? ସେ ମୋଟିଭେସନ ସେ ଗୋଟେ ଅଭିପ୍ରେରଣା ଦେଇପାରୁଥିବ ମୋଟିଭେଟର ହେଇପାରିଥିବ କନଫିଡେନ୍ସ ବିଲ୍ଡିଂ ପିଲାମାନଙ୍କ ଭିତରେ ଦୃଢ ମନୋବଳ ବିଲ୍ଡ କରିପାରିବ ତିଆରି କରିପାରିବ ପ୍ଲାନିଂ ପ୍ରପର ପ୍ଲାନିଂ ରେ ସେ ଯିବ ସବୁବେଳେ କୋଅର୍ଡିନେସନ ଓକେ ସହାନୁଭୂତି ଭଲ ରହୁଥିବ ପରସ୍ପର ଭିତରେ ଇଣ୍ଟରାକ୍ସନ ପିଲାମାନେ କମ୍ୟୁନିକେସନ ଭଲ ଭାବରେ କରିପାରୁଥିବେ ପିଲା ପିଲାଙ୍କ ଭିତରେ ଇଣ୍ଟରାକ୍ସନ ଭଲ ଥିବା ଦରକାର ନେଗୋସିଏସନ ହେଇପାରୁଥିବା ଦରକାର ଟାଇମ ମ୍ୟାନେଜମେଣ୍ଟ ହେଇପାରୁଥିବା ଦରକାର ଆଉ ମନିଟରିଂ ମେଣ୍ଟରିଂ ହେଇପାରୁଥିବା ଦରକାର ଯେମିତି ପିଲାମାନଙ୍କୁ ମଧ୍ୟ ଟିଚର ଇଜ ଏ ଗୁଡ ମେଣ୍ଟର ମଧ୍ୟ ହେଇପାରିବା ଦରକାର ତ ନଅଟା ଅଛି ସରି ଆଠଟା ଅଛି ଆଠଟାକୁ ତମେ ଗୋଟେ ଫ୍ଲୋ ଚାର୍ଟ କରିପାରିବ ଫଙ୍କସନ ଅଫ ଲିଡର ମଝିରେ ଲେଖି ଗୋଲ ମାରିଦେଲ ଆଠଟା ଯାକ ଲେଖିପାରିବ ମୋଟିଭେସନ କନଫିଡେନ୍ସ ବିଲ୍ଡିଂ ପ୍ଲାନିଂ କୋଅର୍ଡିନେସନ ଇଣ୍ଟରାକ୍ସନ negotiation, time management and mentoring ୟାକୁ ତମେ ଗୋଟେ ଡାଇଗ୍ରାମ ମଧ୍ୟ କରିଦେଇ ପାରିବ ତମ ଖାତା ଫୁଲ ହେଇପାରିବ। ଓକେ ଦେନ୍ ଯିବା ଗୋଟେ ଗୋଟେ ମୋଟିଭେସନ କେମିତି ମୋଟିଭେଟ କରେ The word motivation is derived from Latin word movers which means to move ଆଗକୁ ଯିବ to move ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କିଛି ଆଗକୁ ଯିବ ତାକୁ କୁହାଗଲା ମୋଟିଭେସନ According to Steers and Porter in 1991, motivation can be defined as a set of force that causes people to engage in one behavior rather than some alternative behavior. Moscow stated that the self-actualization tendency is growth by motivation. ତ ବିଭିନ୍ନ ଦାର୍ଶନିକ ବିଭିନ୍ନ କଥା କହିଲେ ତ ଏଇ କହିଲେ ପିଲାମାନଙ୍କୁ କେମିତି ଏନଗେଜ କରିବା ହଁ ପିଲାମାନଙ୍କୁ କେମିତି ଗୋଟେ ମୋଟିଭେଟ କରିବା ତାଙ୍କ ଭିତରେ ଗୋଟେ ସେଟ ଅଫ ଫୋର୍ସ ରହିବ ତା ଦ୍ଵାରା ଯେମିତି ସେମାନେ ଗୋଟେ ଜିନିଷ ହଉ କିମ୍ବା ତାର ଅଲଟରନେଟିଭ ହଉ ଏଇ ଜିନିଷ ଦ୍ଵାରା ଯେମିତି ସେ ଆଗେଇ ଯାଇ ପାରୁଥିବେ ମୋଟିଭେଟ ହେଇପାରୁଥିବେ ତାକୁ କୁହାଗଲା ମୋଟିଭେସନ ଦେଖିବା Moscow further suggested five basic needs କଣ କଣ psychological safety love and belongingness then self-esteem and self-actualization for satisfaction and reaching of highest level of motivation ପାଞ୍ଚଟା ବେସିକ ନିଡ୍ ସେ କହିଲେ କଣ କଣ ଗୋଟେ ହେଲା ସାଇକୋଲୋଜିକାଲ ନିଡ୍ ପିଲାମାନଙ୍କର ରହୁଛି ସେଫଟି ନିଡ୍ ରହୁଛି ଲଭ୍ ଆଣ୍ଡ ବିଲଙ୍ଗିଙ୍ଗନେସ ଯୋଉମାନେ ଲଭ୍ ମାନେ ଭଲ ପାଇବା ଆଉ ବିଲଙ୍ଗିଙ୍ଗନେସ ରହୁଛି ସେଲ୍ଫ ଏଷ୍ଟେମ ରହୁଛି ନିଜର ଦକ୍ଷତା ହଁ then self actualization for satisfaction and reaching of highest level of motivation ବହୁତ ହାଇଏଷ୍ଟ ଲେଭେଲ ମୋଟିଭେସନ କେମିତି ପାଇପାରିବ ସେଇ ଜିନିଷ ମଧ୍ୟ ରହୁଛି the following are the features of motivation ଆଗ ମୋଟିଭେସନ ଦେଖିବା motivation ର କଣ feature it can be positive or negative leading to satisfactory or poor performance ଯଦି ପଜିଟିଭ ମୋଟିଭେସନ ପାଇଲ ସାଟିସ୍ଫାକ୍ସନ ପାଇଲ
ଯଦି ନେଗେଟିଭ ମୋଟିଭେସନ ପାଇଛ, ନେଗେଟିଭଲି ଯଦି ଯାଇଛ, ଦେନ୍ ପରଫର୍ମାନ୍ସ ପୁଅର ହବ, ପୁଅର ପରଫର୍ମାନ୍ସ ହବ। ମୋଟିଭେସନ ମେନଲି ପ୍ରଡ୍ୟୁସେସ୍ ଗୋଲ ଓରିଏଣ୍ଟେଡ ବିହେଭିୟର। ମୋଟିଭେସନ ତମର ମେନଲି କଣ ପ୍ରଡ୍ୟୁସ କରେ? ତମ ଲକ୍ଷ୍ୟ ଯେମିତି ତମେ ଲକ୍ଷ୍ୟ ଓରିଏଣ୍ଟେଡ ହେଇପାରିବ, ସେଟା ମୋଟିଭେସନ ତମର ପ୍ଲେ କରେ ସେଇ ରୋଲ ଟା। Motivation is an internal feeling which gives energy to the people and drives them towards a specific behavior. Motivation ଗୋଟେ ଏମିତି internal feeling ଟା ମନରୁ ଆସିବା ଦରକାର। କହିଥିଲି ତମକୁ ଗୋଟେ intrinsic motivation ଆଉ ଗୋଟେ extrinsic motivation। intrinsic ମାନେ ଆନ୍ତଃ ଅଭିପ୍ରେରଣା, ଯୋଉଟା ମନରୁ ଆସିଲା। ମୁଁ ଏଇ ସବୁ କ୍ଲିୟର କଲେ, ଜିନିଷ କ୍ଲିୟର କଲେ, ମୁଁ ଆରଏସଟି ଦେଇକି ଓଟିଟି ଆରଏସଟି ପାସ୍ କରିକି ମୁଁ ଗୋଟେ ହାଇସ୍କୁଲ ଟିଚର ହେବି। ନିଯୁକ୍ତି ମେଳାରେ ସମସ୍ତେ ଯାଇକି ଫଟୋ ଉଠଉଛନ୍ତି ଆଇ କାର୍ଡ ଦେଖେଇକି, ମୁଁ ବି ଗୋଟେ ଫଟୋ ଦେବି। ସେଟା ହେଲା ମୁଁ ମୋ ଅନ୍ତରରୁ ନିଜକୁ ପ୍ରେରଣା ଦେଲି, ତାକୁ ଇଣ୍ଟ୍ରିନ୍ସିକ ମୋଟିଭେସନ କୁହାଗଲା। ଏକ୍ସଟ୍ରିନ୍ସିକ ମାନେ ମତେ ପାପା କହିଛନ୍ତି ତୁ ଯଦି ବିଏଡ ଟା ଭଲ ଭାବରେ ସାରିଦେଲୁ ମୁଁ ତତେ ଗୋଟେ ଭଲ ଆଇଫୋନ ଟେ କିଣିକି ଦେବି କି ଆଇପ୍ୟାଡ ଟେ ଦେବି। ସେଟା ହେଲା ବାହାର ଅଭିପ୍ରେରଣା ଟା ଆସିଲା, ବାହ୍ୟ ଅଭିପ୍ରେରଣା। ଓକେ, ତ ପିଲାଟା ଯେମିତି ମୋଟିଭେସନ ଯେମିତି ଗୋଲ ଓରିଏଣ୍ଟେଡ ହେଇଥିବ। ମୁଁ ଗୋଟେ ଗୋଲ ପାଇବା ପାଇଁ ଲଢିବି, ମୁଁ ହାଇସ୍କୁଲ ଟିଚର ହବା ପାଇଁ ପଢିବି, ଗୋଟେ ଗୋଲ ରହିଲା। ତ ସେଟା ହେଲା ମୋଟିଭେସନ ତମର ପ୍ରୋଭାଇଡ କଲା। ମୋଟିଭେସନ ଇଜ ଆନ୍ ଇଣ୍ଟରନାଲ ଫିଲିଂ, ଏଇଟା ଗୋଟେ ମନରୁ ଆସିଲା। ଓକେ, ଯେମିତି ସ୍ପେସିଫିକ ବିହେଭିୟର ପାଇଁ, ସ୍ପେସିଫିକ ଗୋଲ ପାଇଁ ତମମାନେ ଲାଗି ପଡିଲ। ପିପଲ ସାଟିସ୍ଫାଇ ଦେୟାର ନିଡସ୍ ଇନ ଡିଫରେଣ୍ଟ ୱେଜ। ପିପଲ କେମିତି ତାଙ୍କ ଆବଶ୍ୟକତାକୁ ବିଭିନ୍ନ ୱେରେ ସାଟିସ୍ଫାଇ କରନ୍ତି। ସାଟିସ୍ଫାଇ କରନ୍ତି କେମିତି? ମନରୁ ଧର ଆସିଲା କଥାଟା, ତ ମୋର ଗୋଟେ ଲକ୍ଷ୍ୟ ରହିଲା, ମୁଁ ଏଇ ଲକ୍ଷ୍ୟରେ ଉପନୀତ ହେବି, ମୁଁ କିଛି ମୋର ଗୋଲ ରହିଲା, ମୁଁ ତାକୁ ଯେମିତି ମୋ ଆବଶ୍ୟକତାକୁ ମୁଁ ପୁରା କରିବି। ଇଏ ହେଲା ମୋଟିଭେସନ। The following are some of the ways in which employees could be motivated. କେମିତି ଏମ୍ପ୍ଲୟି ମାନେ ମୋଟିଭେଟେଡ ହେବେ? Recognize the individuality of each employee. ପିଲା ତାଙ୍କର ଇଣ୍ଡିଭିଜୁଆଲ ନିଜର ନିଜତ୍ୱକୁ ଭଲ ଭାବରେ ଜାଣିବା। Make the employees feel important. ନିହାତି ଭାବରେ ଏମ୍ପ୍ଲୟି ମାନଙ୍କୁ ଯେମିତି ଆମେ ଜଣେଇବା କି ତାଙ୍କୁ ଆମେ ଫିଲ୍ କରେଇବା କି you are important for us. Listen attentively to the subordinate. Subordinate ବା followers ମାନଙ୍କ କଥାକୁ ଆମେ ବହୁତ attentively ଶୁଣିବା, ତାଙ୍କ କଥାକୁ ଶୁଣିବା, ତାଙ୍କ ଆଇଡିଆସ, ତାଙ୍କ ଥଟ ଯୋଉ ସେମାନେ ସେୟାର କରୁଛନ୍ତି ତାକୁ ଜାଣିବା। ତ ଏଇ ସବୁ ଜିନିଷ ହେଲା subordinate। listen, ଭଲ ଭାବରେ ଶୁଣିବା। ସୋ କନଫିଡେନ୍ସ ଇନ ଦ ସବଅର୍ଡିନେଟ। ପିଲା ମାନେ ସବଅର୍ଡିନେଟ ବା ଫଲୋଅର୍ସ ମାନଙ୍କ ଭିତରେ ଆମେ କଣ କରିବା? କନଫିଡେନ୍ସ କୁ ବୁଷ୍ଟ କରିବା, କନଫିଡେନ୍ସ ବିଲ୍ଡ କରିବା। ଏଇଟା ବି ଲିଡର ର ହିଁ କାମ। ଏନକରେଜ ପାର୍ଟିସିପେସନ ଇନ ଡିସିସନ ମେକିଂ। ଗୋଟେ ଡିସିସନ ନେବା ପାଇଁ ଯେମିତି ପିଲାମାନଙ୍କ ଭିତରେ ପାର୍ଟିସିପେସନ ରହିଥିବ। ଏନକରେଜ ଯେମିତି ପାର୍ଟିସିପେସନ ଆମେ ଏନକରେଜ କରିପାରିବା ଦରକାର। ପିଲାମାନଙ୍କୁ ଆମେ ଏନକରେଜ କରିପାରିବା, ତମେ ପାର୍ଟିସିପେଟ କର। ଗୋଟେ ଧାରଣା ଦେବା ପାଇଁ, ବା ଯେମିତି ତୁମ ଭରରେ ଯାଅ, ତୁମେ ଯେମିତି ଭାବନି କି ନାଇଁ ମତେ କୁହା ହେଇ ନଥିଲା, ମୁଁ ଏଇ ଡିସିସନ ଦେଇନଥିଲି, ସେମାନେ ତାଙ୍କ ଇଚ୍ଛାରେ କରିଦେଲେ। ତ ପିଲାମାନଙ୍କୁ ଆମେ ଏନକରେଜ କରିବା ଦରକାର, ଯେମିତି ଫଲୋଅର୍ସ ମାନେ ତାଙ୍କ ଡିସିସନ ନିଜେ ନେଇପାରିବେ। ସେଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମର ହେଇପାରିବ, ଆମର ଏଇଟା ହେଇପାରିବ, ନେଚର ଆଉ କ୍ୟାରେକ୍ଟରିଷ୍ଟିକ୍ସ ଅଫ ଏ ଲିଡର। ଗୋଟେ ଲିଡରସିପ କଣ? ଏମିତି ପଡିପାରିବ କ୍ୱେଶ୍ଚନ, ହ୍ୱାଟ ଡୁ ୟୁ ମିନ୍ ବାଇ ଲିଡରସିପ? Define the principle, nature and characteristics of leadership. ତମେ ପ୍ରିନ୍ସିପଲ ଲେଖିପାରିବ, ଯାହା ଯାହା 7ଟା ପଏଣ୍ଟ ଅଛି। ନେଚର ଲେଖିପାରିବ, ସେମାନଙ୍କର ଗୁଣ କେମିତି ହବା ଆବଶ୍ୟକ। ଗୋଟେ କ୍ଲାସରୁମ ଲିଡର କ୍ୟାରେକ୍ଟରିଷ୍ଟିକ୍ସ କଣ ରହିବା ଆବଶ୍ୟକ। ଦେନ୍ ଆଉ ଗୋଟେ କ୍ୱେଶ୍ଚନ 5 ମାର୍କ୍ସ ରେ ହେଇପାରିବ, ଫଙ୍କସନ୍ସ ଅଫ ଆନ୍ ଇଫେକ୍ଟିଭ ଲିଡର। ଗୋଟେ ଇଫେକ୍ଟିଭ ଲିଡର ର କଣ କଣ କାର୍ଯ୍ୟ ରହୁଛି, ଫଙ୍କସନ କଣ ରହୁଛି, ତାର ମିଶନ ରହୁଛି, ଗୋଲ ରହୁଛି, କମ୍ପିଟେନ୍ସି ରହୁଛି, ସେ ଗୋଟେ ପ୍ରତିଯୋଗୀ ମନୋଭାବ ଆଣୁଛି ତା ମନରେ, ଇଣ୍ଟରପର୍ସନାଲ ସ୍କିଲ ରହୁଛି ତା ମନରେ, ଇନ୍ସପିରେସନ, ସେ ଗୋଟେ ସୋର୍ସ ଅଫ ଇନ୍ସପିରେସନ ହେଇପାରୁଛି, ତାର ଗୋଟେ ଆମ୍ବିସନ ରହୁଛି। ଏଇ ସବୁ ଜିନିଷ କଣ ତମର ଗୋଟେ 5 ମାର୍କ୍ସ ର କ୍ୱେଶ୍ଚନ ହେଇପାରିବ। ଫଙ୍କସନ ଅଫ ଆନ୍ ଇଫେକ୍ଟିଭ ଲିଡର, ନୋଟ ଡାଉନ କରୁଥାଅ। ଲିଡରସିପ ର ଫଙ୍କସନ କଣ? ଦେନ୍ କ୍ୱାଲିଟି, ଏଇଟା ବି ଗୋଟେ 5 ମାର୍କ କ୍ୱେଶ୍ଚନ ହେଇପାରିବ। କ୍ୱାଲିଟିଜ ଅଫ ଏ ଲିଡର।
पॉइंट वाइज लिखिदब गोटे विजन पैशन सेल्फ सैक्रिफाइस रोल मॉडलिंग कॉन्फिडेंस ये पांचटा लिखिदेकी विजन कौन बुझेदब पैशन बुझेदब सेल्फ सैक्रिफाइस बुझेदब रोल मॉडलिंग बुझेदब निज मनरु भी तुम लिखिपर କିଛି ଏଥିରେ ପ୍ରୋବ୍ଲେମ ନାହିଁ କନଫିଡେନ୍ସ ସେମିତି ଲେଖିଦେଲ ଗଲା ଫଙ୍କସନାଲ ଲିଡର ପଢିଲେ ସେମିତି ଯାହା ବି ପଢିଲେ ଗୋଟେ ଲିଡର ଭଲ ମୋଟିଭେଟର ହେଇପାରିବ ଗୋଟେ ଲିଡର କନଫିଡେନ୍ସ ବିଲ୍ଡ କରିପାରିବ ଗୋଟେ ଲିଡର ପ୍ରପର କୋଅର୍ଡିନେସନ ରହିବା ଦରକାର ସେ ଇଣ୍ଟରାକ୍ସନ କରିପାରୁଥିବା ଦରକାର ଟାଇମ ମ୍ୟାନେଜମେଣ୍ଟ ଜାଣିଥିବା ଦରକାର ଗୋଟେ ପେଣ୍ଟରିଂ କରିପାରୁଥିବା ଦରକାର ଏଇ ସବୁ ଜିନିଷକୁ ବର୍ଣ୍ଣନା କରି କରି ଲେଖିଲେ ତମର ହେଇଯିବ ଖାତା ଫୁଲ ଆଉ ଏଥିରେ ଫ୍ଲୋ ଚାର୍ଟ ବି ମେଞ୍ଚେ ହେଇପାରିବ କ୍ୱାଲିଟିଜ ପଢିଲା କ୍ୱାଲିଟିଜ ଲେଖିଦେଲ ଫ୍ଲୋ ଚାର୍ଟ କରିଦେଲ ଫଙ୍କସନ ପଢିଲା ଫଙ୍କସନ ଲେଖିଦେଲ ଫ୍ଲୋ ଚାର୍ଟ କରିଦେଲ ତମର ଖାତା ବି ଫୁଲ ହେଲା ଓକେ ସେତିକି ଦେଖିଥାଅ କନଫିଡେନ୍ସ ବିଲ୍ଡିଂ ପୁଣି ନେକ୍ସଟ କ୍ଲାସରେ ଆମେ ଦେଖିବା ତ ଫର୍ଷ୍ଟ କ୍वेश्चन କହିଲି ତମକୁ व्हाट डू यू मीन बाय लीडरशिप explain the principle nature and characteristics of a classroom leader ଗଲା ଗୋଟେ क्वेश्चन 5 ମାର୍କ୍ସ ର ଦେନ୍ ଆଉ ଗୋଟେ ଆସିଲା functions of effective leader ଗଲା ଗୋଟେ 5 ମାର୍କ୍ସ ସେଠି ମିଶନ ଗୋଲ କମ୍ପିଟେନ୍ସି ୟାକୁ ସବୁ ଲେଖି ଗୋଟେ ଫ୍ଲୋ ଚାର୍ଟ କରିକି 5 ମାର୍କ୍ସ ସାରିଦବ ଦେନ୍ କ୍ୱାଲିଟିଜ ଅଫ ଏ ଗୁଡ ଲିଡର ତିନିଟା क्वेश्चन କହିଲି କ୍ୱାଲିଟିଜ ଅଫ ଏ ଗୁଡ ଲିଡର ରେ ଏଇ vision passion self confidence ରୋଲ ମଡେଲ ଆଉ କନଫିଡେନ୍ସ ଏଇ ସବୁକୁ ଗୋଟେ ଚିତ୍ର କରି ତା ତଳେ ବର୍ଣ୍ଣନା କରିକି ଲେଖିଦବ ହେଲା